ହାଇ ସାଙ୍ଗମାନେ, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ନନ୍ଦୀଙ୍କର ଶିବଙ୍କ ପ୍ରତି ଭକ୍ତିର କାହାଣୀ। ବର୍ଷ ପରେ ବର୍ଷ ବିତିଗଲା। ନନ୍ଦୀ ଶିବଙ୍କ ଦର୍ଶନ ପାଇଁ ଅପେକ୍ଷା କରୁଥିଲେ। ସେ ଜଣେ ଅତୁଟ ଭକ୍ତ ଥିଲେ। ଭଗବାନ ଶିବଙ୍କ ପ୍ରତି ଅସୀମ ପ୍ରେମ ଏବଂ ଶ୍ରଦ୍ଧା ଥିଲା। ନନ୍ଦୀ ଶିବ ଭଗବାନଙ୍କୁ ଦର୍ଶନ ପାଇଁ ତାଙ୍କ ଦ୍ୱାରରେ ପହଞ୍ଚିଲେ, କିନ୍ତୁ ତାଙ୍କ ଦ୍ୱାରରେ ଥିବା ଦେବଗଣ ତାଙ୍କୁ ବନ୍ଦ କଲେ। ଦେବତାମାନେ କହିଲେ, ଶିବ ଭଗବାନ ଏବେ ଧ୍ୟାନରେ ଅଛନ୍ତି, ଏବେ ଦର୍ଶନ ସମ୍ଭବ ନୁହେଁ। ନନ୍ଦୀ ଏ କଥା ଶୁଣି କିଛି କହିଲେ ନାହିଁ। ସେ ଦେବତାଙ୍କୁ ପ୍ରଣାମ କରି ଦ୍ୱାର ଭିତରେ ବସି ଧ୍ୟାନରେ ଲାଗିଲେ। ଦିନ ବିତିଲା, 2 ଦିନ ବିତିଲା, ସପ୍ତାହ ବିତିଲା। ସେ ନ ଖାଇ ନ ଶୋଇ କେବଳ ଏକ ଉଦ୍ଦେଶ୍ୟ, ମୋ ପ୍ରଭୁ ଆସିବେ, ଭଗବାନ ଶିବ ମୋତେ ଦର୍ଶନ ଦେବେ। ଭଗବାନ ଶିବ ହେଉଛନ୍ତି ଅନ୍ତର୍ଯାମୀ। ସେ ନନ୍ଦୀଙ୍କ ଭକ୍ତିକୁ ଅନୁଭବ କଲେ। ତାଙ୍କର ଧ୍ୟାନ ଭାଙ୍ଗିଲା। ତାଙ୍କ ମୁହଁରେ ଥିଲା ହସ। ଭଗବାନ ଶିବ କହିଲେ, ଏମିତି ଭକ୍ତି ପାଇଁ ଦେବଲୋକ ମଧ୍ୟ ଅଭିମାନ କରେ। ଚାଲ, ନନ୍ଦୀ ପାଖକୁ ଯିବା ଦରକାର। ଯେଉଁଠି ନନ୍ଦୀ ବସିଥିଲେ, ସେଇଠି ଅପ୍ରାକୃତ ଆଲୋକ ହେଲା। ନନ୍ଦୀ ଆଶ୍ଚର୍ଯ୍ୟ ହେଲେ। ଭଗବାନ ଶିବ ନିଜେ ସେଇଠି ଅବତୀର୍ଣ୍ଣ ହେଲେ। ଭଗବାନ କହିଲେ, ତୁମେ ଆମ ପାଇଁ ବସିଥିଲ, ଏବେ ଆମେ ତୁମ ପାଖକୁ ଆସିଲୁ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଯେଉଁ ଭକ୍ତ ବିନା ସର୍ତ୍ତେ ପ୍ରେମ କରେ, ଭଗବାନ ସେଥିପାଇଁ ନିଜେ ଆସନ୍ତି। ନନ୍ଦୀଙ୍କର ଅଟୁଟ ଭକ୍ତି ଆଜି ବି ଦେବଲୋକର ଗର୍ବ।